ଆସନ୍ତୁ ପ୍ରସ୍ତୁତ କରିବା ଆମ୍ବ ଆଚାର। ପ୍ରଥମେ ଗୁଡ଼କୁ ଗରମ କରିଦେବା କିଛି ସମୟ ପାଇଁ। ତାପରେ କଟା ହୋଇଥିବା ଆମ୍ବକୁ ତା ଦେହରେ ମିଶାଇ ଦେବା। ଆମ୍ବ ଗୋଟେ ଦିନ ଆଗରୁ କାଟିକି ଲୁଣ ହଳଦୀ ଗୋଳେଇକି ଗୋଟେ ଦିନ ରଖିଦେବ। ତାପରେ ଦିନ ହାଲକା ଖରା ଶୁଖେଇବ। ଶୁଖେଇ ସାରିଲା ପରେ ଆମ୍ବ ଆଚାର ପ୍ରସ୍ତୁତ କରିବେ। ଆଚାର ପାଇଁ ପ୍ରସ୍ତୁତ କରିବା ମସଲା। ମସଲା ପାନ ମଧୁରୀ ନେବା, ତାପରେ ଜିରା, ତାପରେ କଳା ଜିରା, ତାପରେ ମେଥି, ସୋରିଷ, ତାପରେ ଜୁଆଣି, ତାପରେ ଶୁଖିଲା ଲଙ୍କା। ଏଇସବୁକୁ ଅଳ୍ପ ସମୟ କଡ଼େଇରେ ଭାଜି ଦେଇକି ଗୁଣ୍ଡ କରିଦେବା। ତାପରେ ଆଚାର ଦେଖନ୍ତୁ, ଆମ୍ବ ପକାଇ ଦେଇଥିଲି। ତାପରେ ଆମ୍ବ ହାଲକା ସିଝି ଆସିଲାଣି, ତା ଉପରେ କଳା ଜିରା ଟିକେ ପକାଇଲି। ଆଚାରର ଭଲ ଫ୍ଲେଭର୍, ଭଲ ବାସ୍ନା ଆସିବ। ତାପରେ ଜୁଆଣି ଟିକେ ପକାଇ ଦେଉଛି। ଦେଖନ୍ତୁ, ଜୁଆଣିଟା ଆମର ହଜମ ହୁଏ। ଜୁଆଣିଟା ପକାଇଲେ ଖାଇବା ଆଚାରଟା ବି ଭଲ ଟେଷ୍ଟ ବି ହେବ, ଭଲ ବାସ୍ନା ବି ତା'ର ଆସିବ। ଦେଖନ୍ତୁ, ଆମ୍ବ ତାପରେ ଯେଉଁ ମସଲା ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ଦେହରେ ମସଲା ଆଚାରରେ ଆଡ଼୍ କରୁଛି। ମସଲା ଭଲ ଭାବରେ ତାକୁ ମିକ୍ସ, ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ମସଲା ପକାଇ ସାରିଲା ପରେ ଆଚାରକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆଚାର ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମିଠା ଖଟା ଆମ୍ବ ଆଚାର।